Hello friends, welcome to our channel Odia Google. Friends, ଆପଣମାନେ ତ ଜାଣିଥିବେ ଯେ ଅଲିମ୍ପିକ୍ସ 2021 ଆରମ୍ଭ ହୋଇସାରିଛି ଏବଂ ଇଣ୍ଡିଆରୁ ମଧ୍ୟ ବହୁତ ଖେଳାଳି ଭାଗ ନେଇଛନ୍ତି। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି ଓଡ଼ିଶାରୁ କେତେଜଣ ଖେଳାଳି ଅଲିମ୍ପିକ୍ସ ପାଇଁ ସିଲେକ୍ଟ ହୋଇଛନ୍ତି? ଆଜିର ଭିଡ଼ିଓରେ ଆମେ ଆଜି ସେହି ଖେଳାଳିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଓଡ଼ିଶାରୁ ଅଲିମ୍ପିକ୍ସ ପାଇଁ ସିଲେକ୍ଟ ହୋଇଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏହା ଆମ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଯେ ଓଡ଼ିଶାରୁ ମୋଟ 6 ଜଣ ଖେଳାଳି ଏହି ବର୍ଷ ଅଲିମ୍ପିକ୍ସ ପାଇଁ ସିଲେକ୍ଟ ହୋଇଛନ୍ତି ଏବଂ ସେମାନେ ହେଉଛନ୍ତି ଦୁତି ଚାନ୍ଦ, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପ ଗ୍ରାସ ଏକା, ନମିତା ଟପ୍ପୋ ଏବଂ ପ୍ରମୋଦ ଭଗତ। ଦୁତି ଚାନ୍ଦଙ୍କ ବିଷୟରେ ଆପଣମାନେ ସମସ୍ତେ କିଛି ନା କିଛି ନିଶ୍ଚୟ ଜାଣିଥିବେ। ସେ ଆଗରୁ ମଧ୍ୟ ଅନେକ ମେଡ଼ାଲ ଜିତି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। 100 ମିଟର ରେସ୍ରେ ଇଣ୍ଡିଆକୁ ସ୍ୱର୍ଣ୍ଣ ପଦକ ଦେଇଥିବା ଦୁତି ଚାନ୍ଦ ହେଉଛନ୍ତି ପ୍ରଥମ ମହିଳା। ଏହି ବର୍ଷ ଟୋକିଓ ଅଲିମ୍ପିକରେ ସେ ଇଣ୍ଡିଆକୁ 100 ମିଟର ଏବଂ 200 ମିଟର ରେସ୍ରେ ରିପ୍ରେଜେଣ୍ଟ କରିବେ। ଦୁତି ଚାନ୍ଦ 1996 ମସିହାରେ ଓଡ଼ିଶାର ଯାଜପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ପ୍ରଥମେ 2016 ମସିହାରେ ଅଲିମ୍ପିକ୍ସ ଖେଳିଥିଲେ ଏବଂ ଏହା ତାଙ୍କର ଦ୍ୱିତୀୟ ଅଲିମ୍ପିକ୍ସ ହେବାକୁ ଯାଉଅଛି। ଅମିତ ରୋହିଦାସ, ସେ ହେଉଛନ୍ତି ଜଣେ ହକି ପ୍ଲେୟର। ସେ 1993 ମସିହାରେ ଓଡ଼ିଶାର ସୁନ୍ଦରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସେ 2009 ମସିହାରେ ଇଣ୍ଡିଆନ୍ ଜୁନିୟର ଟିମ୍ରେ ଖେଳିବା ପାଇଁ ସୁଯୋଗ ପାଇଥିଲେ ଏବଂ ତାପରେ 2013 ମସିହାରେ ଇଣ୍ଡିଆନ୍ ସିନିୟର ଟିମ୍ରେ ଖେଳିବା ପାଇଁ ସେ ସୁଯୋଗ ପାଇଲେ। ବୀରେନ୍ଦ୍ର ଲାକ୍ରା, ସେ ମଧ୍ୟ ଜଣେ ପ୍ରଫେସନାଲ୍ ହକି ପ୍ଲେୟର। ସେ 1990 ମସିହାରେ ଓଡ଼ିଶାର ରାଉରକେଲାରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ 2012 ମସିହାରେ ଲଣ୍ଡନ ଅଲିମ୍ପିକ୍ସ ପାଇଁ ସିଲେକ୍ଟ ହୋଇଥିଲେ ଏବଂ ଏହି ବର୍ଷ ଟୋକିଓ ଅଲିମ୍ପିକ୍ସରେ ଇଣ୍ଡିଆନ୍ ହକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଭାବରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ଏହା ଆମ ଓଡ଼ିଶା ପାଇଁ ଏକ ବହୁତ ବଡ଼ ଗର୍ବର ବିଷୟ। ଦୀପ ଗ୍ରାସ ଏକା। ଦୀପ ଗ୍ରାସ ଏକା ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ଜଣେ ମୁଖ୍ୟ ଖେଳାଳି। ସେ ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। 2016 ମସିହାରେ ସେ ପ୍ରଥମେ ରିଓ ଅଲିମ୍ପିକ୍ସ ପାଇଁ ସିଲେକ୍ଟ ହୋଇଥିଲେ ଏବଂ ଏହା ହେଉଛି ତାଙ୍କର ଦ୍ୱିତୀୟ ଅଲିମ୍ପିକ୍ସ। ନମିତା ଟପ୍ପୋ। ନମିତା ଟପ୍ପୋ ମଧ୍ୟ ଜଣେ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ପ୍ଲେୟର। ସେ ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 1995 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏହି ବର୍ଷ ସେ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କୁ 27 ଡିସେମ୍ବର 2020ରେ ଏକଲବ୍ୟ ଆୱାର୍ଡ଼ରେ ସମ୍ମାନିତ କରାଯାଇଅଛି। ପ୍ରମୋଦ ଭଗତ। ପ୍ରମୋଦ ଭଗତ ହେଉଛନ୍ତି ଜଣେ ପ୍ରଫେସନାଲ୍ ପାରା ବ୍ୟାଡ଼ମିଣ୍ଟନ ପ୍ଲେୟର। ସେ 1988 ମସିହାରେ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ୱାର୍ଲଡ ପାରା ବ୍ୟାଡ଼ମିଣ୍ଟନ ରାଙ୍କିଙ୍ଗରେ ସେ 1 ନମ୍ବର ସ୍ଥାନରେ ରହିଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ।